ତ ହାଏ ଗାଇସ୍, ଜୟ ଜଗନ୍ନାଥ, ନମସ୍କାର। ଏଇ ଯେଉଁ ଘରଟି ଦେଖୁଥିବେ ଜଗତସିଂହପୁର, ମାନେ ତାକୁ ଏତେ ଭାଇରାଲ୍ କରିସାରିଲେଣି ଯେ ମାନେ ଗୋଟେ ପିକନିକ୍ ସ୍ପଟ୍। ପ୍ରତ୍ୟେକ ଦିନ 200-300 ଲୋକ ଏଠିକି ଆସୁଛନ୍ତି ବୁଲିବାକୁ, ଯେମିତି ଗୋଟେ ପିକନିକ୍ ସ୍ପଟ୍ ବୁଲିବାକୁ ଆସୁଛନ୍ତି। ସେ ଯେଉଁ ଲୋକଟି ବେପାର କରୁଛି, ରଡ଼ ସିମେଣ୍ଟ ଗୋଡ଼ି ରଖିକିରି ତା ବେପାର ତ ଯାହା ହେଉଥିବ ଛାଡ଼, କିନ୍ତୁ ପିକନିକ୍ ସ୍ପଟ୍ ଭଳିଆ ପ୍ରତ୍ୟେକ ଦିନ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି ବୁଲିବାକୁ। ପ୍ରକୃତରେ ଏ ଘରେ କ'ଣ ହେଇଥିଲା? ସାତ ଜଣଙ୍କର ମୃତ୍ୟୁ ହେଇଥିଲା, ମାନେ ମାରି ଦିଆଯାଇଥିଲା। କିଏ ମାରିଥିଲା, କାହିଁକି ମାରିଥିଲା, କ'ଣ ପାଇଁ ମାରିଥିଲା, କିଛି ଜଣାପଡ଼ୁନି। 1999 ମସିହା ଏପ୍ରିଲ ମାସରେ ସାୟଦ ପାଖାପାଖି ହେଇଥିବ, ମେ ବି ଏପ୍ରିଲ ମାସରେ ଏ କେସ୍ଟି ହେଇଥିଲା। ତାପରେ ବାତ୍ୟା ହେଲା, କୌଣସି ପୋଲିସ କେସ୍ ହେଇଥିଲା, ପରେ ବାତ୍ୟା ହେଲା, କେସ୍ ଚପିଗଲା। କିନ୍ତୁ ଏ ଘରେ ସାତ ଜଣ, ଗୋଟେ ପରିବାରର ସାତ ଜଣଙ୍କୁ ମାରି ଦିଆଯାଇଥିଲା ଆଉ ତା ସହିତ ତାଙ୍କ କୁକୁରକୁ ବି ମାରି ଦିଆଯାଇଥିଲା। କିନ୍ତୁ ଏ ଯେଉଁ ଭୂତ କଥା ଉଠଉଛନ୍ତି, ଭୂତ ଆସୁଛି, ଭୂତ ଦେଖାଦେଉଛି, ଭୂତ ଅଛି, କିନ୍ତୁ ସେମିତି କିଛି ବି ନାହିଁ। ଏ ଘରେ ଭୂତ ଫୂତ କିଛି ନାହିଁ। ଲୋକମାନେ ମିଛୁଟାରେ ହାଉଲିଂ କରୁଛନ୍ତି, ଭାଇରାଲ୍ କରୁଛନ୍ତି ଯେ ଭୂତ ଅଛି, ଭୂତ ଅଛି, ଭୂତ ଅଛି, ଭୂତ। ସେଥିରେ କିଛି ଭୂତ ନାହିଁ। ଭୂତ କେଉଁଠି ଅଛି? ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ୟୁଟ୍ୟୁବରେ ଆପଣମାନେ ହିଁ ଭୂତ ମାନେ ଭାଇରାଲ୍ କରେଇ ଦେଉଛନ୍ତି ଭୂତ। କିନ୍ତୁ କିଛି ସେଠି ଭୂତ ଫୂତ କିଛି ବି ନାହିଁ। ବୋଉ ବୁଟୁ ଭୂତ ଫିଲ୍ମର ଲାଲ ଟୁକ୍ ଟୁକ୍ ଯେଉଁ ଗୀତଟି, ସେ ସେତିକିବେଳେ ଯେତେ ଭାଇରାଲ୍ ନ ହେଇଥିବ, ଏଇ ଘର ପାଇଁ ବେଶୀ ଭାଇରାଲ୍ ହେଇସାରିଲାଣି। ମାନେ ସେତେବେଳେ ଯେତିକି ଲୋକ ରିଲ୍ସ କରିନଥିବେ କି ଦେଖିନଥିବେ ସେଇ ଗୀତ, ଏଇ ଘର ପାଇଁ ସେତିକି ଲୋକ ରିଲ୍ସ କରିସାରିଲେଣି ଆଉ ତାଠୁ ଅଧିକ ଲୋକ ଦେଖି ସାରିଲେଣି। ତ ମିଛ, ଏଠି କିଛି ବି ସେମିତି ଭୂତ ଫୂତ ନାହିଁ। ମିଛରେ ଏମିତି ସବୁ ଭାଇରାଲ୍ କରନ୍ତୁ ନାହିଁ, ଅପପ୍ରଚାର କରନ୍ତୁ ନାହିଁ।